नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोती पूर्वरु सब्सक्राइब करनाती तबे निहाती चैनल को सब्सक्राइब करे सहित पाखरास्तुवा बेल आइकन को बजे रखथांतु जातर कि प्रतिदिन खबर आपन माने सर्वप्रथमे जानि परिबे। तो फ्रेंड्स, नंबर वन रही शिल्प क्षेत्र में नुआ अध्याय। तीनोटी नूतन प्रकल्पर भित्तिप्रस्तर स्थापन कले मुख्यमंत्री। ओडिशा हेब विश्व मानचित्र रे एक समृद्ध शिल्प शक्ति। शिल्प क्षेत्र में जोड़ी है नुआ अध्याय। युववर्गों पर राज्य में शिल्पायन द्वारा सृष्टि हेब व्यापक निजुक्ति सुजोग। आज पारादीप तीनोटी नुआ प्रकल्पर भित्तिप्रस्तर स्थापन कर जेएसडब्ल्यू उत्कल स्टील कारखाना, रिन्यू ई फुएल आमोनिया कारखाना एवं सिल्क्स इंडिया अत्याधुनिक रासायनिक कारखानार शिलान्यास करिछंती मुख्यमंत्री नवीन पटनायक। 65,000 कोटी पूंजी निवेश रे तीनोटी नूतन प्रकल्पर शुभारंभ करने सहित मुख्यमंत्री नवीन पटनायक भित्तिप्रस्तर स्थापन करिछंती। इस अवसर में जेएसडब्ल्यू अध्यक्ष सज्जन जिंदलांक समेत 5 अध्यक्ष भिके पांड्यान उपस्थित रही थे। कार्यक्रम में स्थानीय विधायक और नेता समेत जनसमागम देखा मिलता। अधिका प्रवृत्ति खबर क्यों प्रस्ताव में बाजिबो कैबिनेट मोहर। आज राज्य कैबिनेट यह गुरुत्वपूर्ण प्रस्ताव को मिलपे मंजूरी। आज संध्या 6:30 राज्य कैबिनेट गुरुत्वपूर्ण बैठक अनुषित हो। मुख्यमंत्री नवीन पटनायक अध्यक्षतार अनुषित होगा बैठक में नगर उन्नयन, वाणिज्य और परिवहन समेत विभिन्न विभाग गुरुत्वपूर्ण प्रस्ताव को मंजूरी मिलिबार आशंका करा जाउछे। तबे आगक साधारण निर्वाचन थिबारु एहा पूर्वरु राज्यर सबु वर्गक विकास को दृष्टि रखी केतक गुरुत्वपूर्ण योजना संपर्क में निष्पत्ति नियाजिबार प्रस्ताव रहिछ बोली जनापड़िछे। निकटरे बसिथिबा बैठक में 14 विभाग 27 प्रस्ताव को कैबिनेट मोहर बाजिछि। खाद्य सुरक्षा हिताधिकारी बड़ घोषणा करा जाइछे। खाद्य सुरक्षा योजन प्रति परिवार को मिलिबो 1,000 टंका, परिवार पिछा 1,000 टंका और 2 छोट बैग मिलिबो। अत्यावश्यक सामग्री क्रय करने को मिलिबो एही टंका एवं बैग। तबे राज्यर 95,90,000 हिताधिकारी उपकृत हेबे। योजन राज्य सरकार 969.5 कोटी टंका खर्च करिबे। तबे युववर्गों लगी स्वयं योजना को कैबिनेट मंजूरी मिली। ग्रामीण छात्र और युवकों लगी सुध मुक्त बैंक ऋण प्रदान कर 1,00,000 टंका सुध मुक्त ऋण मिल। तेज 18-35 वर्ष बयस सीमा रही। ऋण सुझा अवधि 4 वर्ष रही। 448 कोटी टंका व्यय बराद रही। सहरांचल युवक युवती लगी युव उद्यम सहरी योजना। राज्यर सहरांचल युवक युवती सुधमुक्त ऋण प्रदान कर एसटी और एससी और दिव्यांग क्षेत्र में सर्वाधिक बयस सीमा 40 वर्ष रही। अधिका प्रवृत्ति खबर आज राज्य में युक्त दुई परीक्षा आरंभ। आज राज्य में युक्त दुई परीक्षा आरंभ। 10:00 अपराह्न गोटाए जाए गोटे सिफ्ट में परीक्षा हेब। चलित वर्ष कला विज्ञान वाणिज्य और धंदामूलक शिक्षा राज्यर मोट 384,597 जन छात्र छात्री परीक्षा देउछन्ते। गत वर्ष तुलन में 26,000 अधिक छात्र छात्री परीक्षा देवे। तेज आज परीक्षा आरंभ होगा बेले 20 तारीख पर्यटन चलो। मे प्रथम सप्ताह सुधा परीक्षा फल प्रकाशित हो। कपि रखा सहित श्रृंखलित परीक्षा कराइबा को ओडिशा उच्च माध्यमिक शिक्षा बोर्ड पक्ष छात्र छात्री मानक स्वतंत्र मार्गदर्शिका जारी कर। परीक्षा होबार 30 मिनट पूर्व छात्र छात्री मैंने परीक्षा केन्द्र में पहुंचा को निर्देश दि जाए। छात्र छात्री मैंने केवल कला बॉल पॉइंट पेन और एडमिट कार्ड नहीं 15 मिनट पूर्व परीक्षा हॉल मध्य प्रवेश करेंगे। अधिका प्रवृत्ति खबर स्वामी को मारी पोथी देला स्त्री। स्वामी को मारी घरे पोथी देला स्त्री। माटी तलू मृतदेह उद्धार कला पुलिस। स्वामी को मारी घरे पोथी देला पत्नी। तेब एभली एक अभियोग को नहीं नयगढ़ जिला ओडगाँ थाना अंचल रे चांचल्य। अभियोग परे ओडगाँ पुलिस पहुंची माटी तलू मृतक को उद्धार करिछे। नयगढ़ ओडगाँ कोमंडो गाँव में एभली घटना देखा मिली। तबे मिलिथिबा सूचना अनुजाई कोमंडो गाँव रो प्रकाश नायक प्राय 20 दिन हला निखोज थिले। तबे एने प्रकाशकों बापा सन्देह होवर ओडगाँ थाना रे अभियोग करते। तबे अभियोग परे पुलिस छानभिन करने सहित ओडगाँ मजिस्ट्रेट उपस्थित में मृतदेह को उद्धार कर गाँव में आईन श्रृंखला स्थिति उपजा आशंकर पुलिस फोर्स मुतयन कर। साइंटिफिक टीम भी घटनास्थल में पहुंची खोलताल चल। तेज कहीं एभली घटना घटला से नहीं स्पष्ट सूचना मिल नथिले भी परकीरा प्रीति धरा पड़ी स्त्री एकांड हत्याकांड कर तेज पुलिस संपृक्त पत्नी और तार प्रेमिक और शाशु को अटक रखी तदंत चल। एथसह घटनास्थल में सीन रिक्रिएट कर पुलिस। अधिका प्रवृत्ति खबर चाषी आंदोलन आज भारत बंद। जानतु कौन रोला और कौन रंद। संयुक्त कृषक मोर्चा और अन्यान्य ट्रेड यूनियन आह्वान में आज ग्रामीण भारत बंद डाकरा दि जाए। यह अधीन देशर कृषक और श्रमिक मान आज से कार्य को संपूर्ण बंद करने को नवेदन करे। आसतु जाना कहीं किए यह बंद डाकरा देद्वारा क्यों जिन प्रभावित हो। तेज सका 6-4 पर्यंत यह बंद डाकरा पालन करापर शनिवार फेब्रुआरी 17 तारिखर सिसोली पंजाब हरियाणा
ଏବଂ ଉତ୍ତରପ୍ରଦେଶ ଏବଂ ୟୁପିରୁ କୃଷକ ସଂଗଠନ ପ୍ରତିନିଧିଙ୍କ ଏକ ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଆନ୍ଦୋଳନ ସମ୍ପର୍କରେ ଏହି ବୈଠକରେ ନିଷ୍ପତ୍ତି ନିଆଯିବ। ଯଦିଓ ଏହି ବନ୍ଦକୁ ଗ୍ରାମୀଣ ଭାରତ ବନ୍ଦ ନାମରେ ନାମିତ କରାଯାଇଛି, କିନ୍ତୁ ଏହାର ପ୍ରଭାବ ସହରାଞ୍ଚଳରେ ମଧ୍ୟ ପଡ଼ିବ। ତେବେ କୃଷକମାନେ କହିଛନ୍ତି ଯେ ସେମାନେ ଧର୍ମଘଟ ସମୟରେ ରାଜପଥ ଏବଂ ଏକ୍ସପ୍ରେସ୍ ୱେକୁ କିଛି ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବେ। ସହରାଞ୍ଚଳ ସହିତ ଜଡ଼ିତ ଅନେକ ଜିନିଷ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ସଂଯୁକ୍ତ କୃଷକ ମୋର୍ଚ୍ଚା କହିଛନ୍ତି ଯେ ବନ୍ଦ ସମୟରେ ପନିପରିବା ଏବଂ ଅନ୍ୟାନ୍ୟ ଫସଲ ଯୋଗାଣ ଏବଂ କ୍ରୟ ମଧ୍ୟ ସ୍ଥଗିତ ରହିବ। କୁହାଯାଇଛି ଯେ ବନ୍ଦ ସମୟରେ ସହରଗୁଡ଼ିକର ଦୋକାନ ଏବଂ ଅନୁଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ଅଧିକା ପ୍ରବୃତ୍ତି ଖବର ଆସିଗଲା କ୍ୟାନ୍ସର ଟୀକା। ଖୁସି ଖବର, କ୍ୟାନ୍ସର ଭ୍ୟାକ୍ସିନ୍କୁ ନେଇ ବୈଜ୍ଞାନିକଙ୍କୁ ବଡ଼ ସଫଳତା। କ୍ୟାନ୍ସର ନାଁ ଶୁଣିଲେ ଦେହ ସିତେଇ ଉଠେ, କାରଣ ଥରେ କ୍ୟାନ୍ସର ହେଲେ ବଞ୍ଚିବା ଭାରି ମୁସ୍କିଲ। କ୍ୟାନ୍ସର ଏଭଳି ଏକ ଦୂରାରୋଗ୍ୟ ଯେଉଁଥିରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍। ବର୍ଷ ବର୍ଷ ଧରି ପ୍ରଯୁକ୍ତି ବିଦ୍ୟା ଏବଂ ପ୍ରଗତି ସତ୍ତ୍ୱେ କ୍ୟାନ୍ସର ଜନିତ ମୃତ୍ୟୁ ହାର ଥମିବାର ନାଁ ନେଉନାହିଁ, ବରଂ ବଢ଼ୁଛି। ତେବେ ବିଶ୍ୱର ଅନେକ ଦେଶ କ୍ୟାନ୍ସର ମେଡିସିନ୍ କିମ୍ବା ଟୀକା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ କେହି ସଫଳ ହୋଇନାହାନ୍ତି। ପ୍ରତିବର୍ଷ ଏହି ଦୂରାରୋଗ୍ୟ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଏବେ କ୍ୟାନ୍ସର ଟୀକାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ଟୀକା, ଯାହାକି କ୍ୟାନ୍ସର ଭ୍ୟାକ୍ସିନ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। କର୍କଟ ଟୀକା ତିଆରି କରିବାରେ ରୁଷ ଖୁବ୍ ନିକଟତର ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। ପୁଟିନ୍ କହିଛନ୍ତି ଯେ ରୁଷ ବୈଜ୍ଞାନିକମାନେ କର୍କଟ ରୋଗ ପାଇଁ ଟୀକା ତିଆରି କରିବାର ଖୁବ୍ ନିକଟତର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର କର୍କଟ ରୋଗୀଙ୍କ ପାଇଁ ଟୀକା ଉପଲବ୍ଧ ହୋଇପାରେ। ଅଧିକା ପ୍ରବୃତ୍ତି ଖବର, ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ମାଗଣା ଚିକିତ୍ସା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ବଡ଼ ଘୋଷଣା। ମାଗଣା ଚିକିତ୍ସା ପାଇବେ ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ। ଆଗକୁ ଆସୁଛି ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପାଇଁ ଆଉ କିଛି ମାସ ବାକି ଥିବାବେଳେ ସେ ନେଇ ଏବେଠାରୁ ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ଗତ 15 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତେବେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଶ୍ରୀ କୁମାର ଇଭିଏମ୍ର ସ୍ଥିତି ଓ ବୁଥ୍ ସ୍ତରୀୟ ସମୀକ୍ଷା କରିବେ। ତେବେ 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିର୍ବାଚନ ଡ୍ୟୁଟିରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ମାଗଣା ତଥା ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଅଧୀନରେ ଅନୁବନ୍ଧିତ ହୋଇଥିବା ସମସ୍ତ ଘରୋଇ ହସ୍ପିଟାଲମାନଙ୍କରେ ଏହି ଚିକିତ୍ସା ସେବା ଯୋଗାଇ ଦିଆଯିବ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ପର୍ଯ୍ୟବେକ୍ଷକ, ପୋଲିସ କର୍ମଚାରୀ ଓ ପୋଲିଂ କର୍ମଚାରୀ ଆଦି ସମସ୍ତଙ୍କୁ ଏହି ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏ ବାବଦରେ ହସ୍ପିଟାଲଗୁଡ଼ିକ ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ବିଲ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଆବେଦନ କରିପାରିବେ। ଏ ବାବଦରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖା ପ୍ରବୃତ୍ତି ଖବର ଜାଣିନିଅନ୍ତୁ ଏହି ସଞ୍ଜୀବନୀ ଜଡ଼ିବୁଟି ବିଷୟରେ। ସବୁ ରୋଗରୁ ମିଳିବ ମୁକ୍ତି। ଆମ ଚାରିପାଖରେ ଏପରି ଅନେକ ଗଛ ରହିଛି ଯାହାର ବ୍ୟବହାର ତନ୍ତ୍ର କ୍ରିୟାରେ ହୋଇଥାଏ। ଏହା ବ୍ୟତୀତ ସକାରାତ୍ମକ ଶକ୍ତିକୁ ଘରକୁ ଆଣିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। କିନ୍ତୁ ଆଜି ଯେଉଁ ଗଛ ବିଷୟରେ ଆମେ ଆପଣଙ୍କୁ କହିବୁ ତାହା ସଞ୍ଜୀବନୀ ବୁଟି ଭଳି କାମ କରିଥାଏ, କାରଣ ଏଥିରେ ଅନେକ ଔଷଧୀୟ ଗୁଣ ଭରପୁର ରହିଛି। ଏହା ବ୍ୟତୀତ ଏହି ଗଛ ଆପଣଙ୍କର ଚାରିପାଖରେ ଅତି ସହଜରେ ମଧ୍ୟ ମିଳିଯିବ। ଏହି ଗଛକୁ ଚିହ୍ନିବା ମଧ୍ୟ ଅତି ସହଜ ଅଟେ। ଏହି ଗଛ ସମ୍ପୂର୍ଣ୍ଣ ଭୂଇଁରେ ଲୁଟିଥାଏ ଏବଂ ଏହାର ପତ୍ର ପ୍ରାୟ ଲମ୍ବା ହୋଇଥାଏ। ଏହାର ମଝିରେ ଏକ ଡେମ୍ଫ ବାହାରି ସେଥିରୁ ଏକ ଫୁଲ ମଧ୍ୟ ବାହାରିଥାଏ। ଏହି ଗଛର ଫୁଲ ହଳଦିଆ ହୋଇଥାଏ। ଆୟୁର୍ବେଦରେ ଏହି ଗଛର ଅନେକ ଚମତ୍କାରୀ ଗୁଣ ମଧ୍ୟ ରହିଛି, ଯାହା ବିଷୟରେ ଆୟୁର୍ବେଦରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କହି ରଖୁଛୁ ଯେ ଏହି ଗଛକୁ ଆପଣ ଶାଗ ଭାବରେ ଖାଇପାରିବେ, କିନ୍ତୁ ଏହା ପାହାଡ଼ି ଅଞ୍ଚଳରେ ରହୁଥିବା ଲୋକେ ଅଧିକ ଖାଆନ୍ତି। ଏହାଦ୍ୱାରା ଦୀର୍ଘ ଆୟୁଷ, ରକ୍ତ ମଧ୍ୟ ପରିଷ୍କାର ହୋଇଥାଏ, ଏହାଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ହାର୍ଟ ଜନିତ କୌଣସି ସମସ୍ୟା ମଧ୍ୟ ଦେଖାଯାଇନଥାଏ। ତେବେ କୋଲେଷ୍ଟ୍ରଲ ସମସ୍ୟା ମଧ୍ୟ ଏହା ରାମବାଣ ଆକାରରେ କାମ କରିଥାଏ। ଏହି ଗଛରେ ଅନେକ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଥାଏ, ଏହା ତ୍ୱଚା ପାଇଁ ଅନେକ ଲାଭଦାୟକ ଅଟେ। ଏହି ଗଛକୁ ଶାଗ ଆକାରରେ ଖାଇଲେ ଶରୀରରେ ଶକ୍ତି ବୃଦ୍ଧି ହୋଇଥାଏ। ଏହି ଗଛର ନାମ ହେଉଛି ଗୋଜିହ୍ୱା, କାରଣ ଏହା ଗାଈ ଜିଭ ଭଳି ଦେଖାଦେଇଥାଏ। ଲୋକେ ଏହାକୁ ସାଧାରଣତଃ ଅଦରକାରୀ ଭାବେ ଫିଙ୍ଗି ଦିଅନ୍ତି, କିନ୍ତୁ ଏହା ରକ୍ତରେ ଶର୍କରା ସ୍ତରକୁ କମ୍ କରିଥାଏ। ତେଣୁ ଯଦି ଆପଣ ଏହି ଗଛକୁ ଆଖପାଖରେ ପାଉଛନ୍ତି ତେବେ ତାହାର ଲାଭ ମଧ୍ୟ ଉଠାଇବା ଭଲ। ଅଧିକା ପ୍ରବୃତ୍ତି ଖବର ଆଜିଠାରୁ ଖଣ୍ଡଗିରି କୁମ୍ଭମେଳା। ଭିଡ଼ ଜମାଇଲେଣି ରାଜ୍ୟ ବାହାରର ସାଧୁ ସନ୍ଥ। ଖଣ୍ଡଗିରି ଉଦୟଗିରି ପାଦଦେଶରେ ଆଜିଠାରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀଠାରୁ ଆରମ୍ଭ ହେବାକୁ ଥିବା ଏହି ମେଳା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରସିଦ୍ଧ କୁମ୍ଭମେଳା ପାଇଁ ସାରା ଦେଶରୁ ଖଣ୍ଡଗିରିକୁ ସାଧୁ ସନ୍ଥମାନଙ୍କ ଛୁଟିଛି। ତେବେ ବିଶ୍ୱଶାନ୍ତି ମହାଯଜ୍ଞ ଲାଗି ସାଧୁସନ୍ଥମାନଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯଜ୍ଞ ଲାଗି କୁଣ୍ଡ ମଧ୍ୟ ପ୍ରସ୍ତୁତି ସରିଲାଣି। ତେବେ ଆଜି ଭୋରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଲାଗି ସାଧୁସନ୍ଥମାନେ ଗୁରୁବାରଠାରୁ ଅର୍କକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରୁ କୁମ୍ଭରେ ଜଳ ଆଣି ଆସିବା ପରେ ଖଣ୍ଡଗିରି ପାଦଦେଶରେ ଶୁଦ୍ଧି ସ୍ଥାପନ କରାଯାଇ ଯଜ୍ଞ ସହିତ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ମହାମେଘ ବାହନ ଓ
ଖାରବେଳଙ୍କ ସମୟରୁ ଜୈନ ସନ୍ଥମାନେ ଖଣ୍ଡଗିରିକୁ ଆସି ସାଧନା କରୁଛନ୍ତି। ସାରା ଦେଶରୁ ସାଧୁସନ୍ଥମାନେ ଆସି ଖଣ୍ଡଗିରିରେ ଭିଡ଼ ଜମିଲେଣି। ଅଧିକା ପ୍ରବୃତ୍ତି ଖବର ପୂରଣ ହେବ 1425 ପୋଷ୍ଟ ଖାଲି ପଡ଼ିଛି 1425 ପୋଷ୍ଟ ଜାଣନ୍ତୁ ଆବେଦନର ଶେଷ ତାରିଖ। ଏସିସିଏଲ୍ ସାଉଥ୍ ଇଷ୍ଟର୍ଣ୍ଣ କୋଲ୍ଫିଲ୍ଡସ୍ ଲିମିଟେଡ଼୍ରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ 1425 ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀ ପ୍ରାର୍ଥୀ ଏସିସିଏଲ୍ର ଅଫିସିଆଲ୍ ୱେବସାଇଟ୍ ସେକଲ୍ ସିଲ୍ ଇନ୍ରେ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ହେଉଛି 27 ଫେବୃଆରୀ 2024। ଅଧିକା ପ୍ରବୃତ୍ତି ଖବର ପ୍ରତି ଜିଲ୍ଲାରୁ ବାହାରିବେ ନୂଆ କ୍ରିକେଟ୍ ପ୍ରତିଭା। ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟରେ ଏକ ସଙ୍ଗେ ପ୍ରତିଷ୍ଠା ହେବ 41 କ୍ରିକେଟ୍ ଏକାଡେମୀ। ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ବର୍ଷ ବର୍ଷ ଧରି ଜାତୀୟ ସ୍ତରୀୟ କ୍ରିକେଟ୍ରେ ଓଡ଼ିଶାର କ୍ରିକେଟରଙ୍କ ଅନୁପସ୍ଥିତି ରାଜ୍ୟର କ୍ରୀଡ଼ାପ୍ରେମୀଙ୍କୁ ବଡ଼ ଆଘାତ ଦେଇଛି। ଦେବାଶିଷ ମହାନ୍ତି ଶିବସୁନ୍ଦର ଦାସଙ୍କ ପରି ହାତ ଗଣତି କିଛି କ୍ରିକେଟରଙ୍କୁ ଛାଡ଼ିଦେଲେ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କର ବଡ଼ ଅଭାବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଟିମ୍ର ଦିନିକିଆ ଟେଷ୍ଟ କ୍ରିକେଟର T20ରେ ଜଣେ ହେଲେ ବି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି। ତେବେ ବିଭିନ୍ନ କ୍ରୀଡ଼ା ପରି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଅନେକ ସମୟରେ ବିଭିନ୍ନ ମହଲରୁ ଦାବି ହୋଇଥିଲା। ତେବେ ଏନେଇ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ରାଜ୍ୟର ସରକାର ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଏକ ବୃହତ ଯୋଜନା ହାତକୁ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏକକାଳୀନ 41 କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେବ। ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ ଏକାଡେମୀଗୁଡ଼ିକ ଶିଳାନ୍ୟାସ କରିବେ। ଅଧିକା ପ୍ରବୃତ୍ତି ଖବର ବ୍ୟାନ୍ ହେଲା ଇଣ୍ଟରନେଟ୍। ମଣିପୁର ହିଂସାକାଣ୍ଡ ପାଇଁ 5 ଦିନ ଇଣ୍ଟରନେଟ୍ ବନ୍ଦ ଘୋଷଣା। 2 ଜଣଙ୍କ ମୃତ୍ୟୁ, 42 ଜଣ ଆହତ। ଗତବର୍ଷ ମଣିପୁରରେ ହିଂସାକାଣ୍ଡରେ ବହୁ ଲୋକଙ୍କ ଜୀବନ ହାନି ଘଟିଥିବା ବେଳେ ବହୁ ଘରଦ୍ୱାର ନଷ୍ଟ ହୋଇଗଲା। ତେବେ ଏହା ମଧ୍ୟରେ ପୁଣି ଥରେ ରାଜ୍ୟର କିଛି ସ୍ଥାନରେ ହିଂସା ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିବା ସହିତ 42 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ ଦେଖାଦେଇଥିବା ହିଂସା କାରଣରୁ ଇଣ୍ଟରନେଟ୍ ବ୍ୟବହାର ଉପରେ କଟକଣା ଲାଗୁ କରାଯାଇଛି। ତେବେ ହିଂସା କାରଣରୁ ଗତବର୍ଷ ମେ ମାସ 3 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 190 ଜଣଙ୍କ ପ୍ରାଣହାନୀ ହୋଇଥିବା ଜଣାପଡ଼ିଛି। ଏଥିସହିତ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଏହା ମଧ୍ୟରେ ଗତ 15 ତାରିଖରେ ରାଜ୍ୟର ଚୁରାଚାନ୍ଦପୁରରେ ପୁଣି ଥରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଚୁରାଚାନ୍ଦପୁରରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ଉପରେ ବ୍ୟାନ୍ ଘୋଷଣା କରାଯାଇଛି। ଅଧିକା ପ୍ରବୃତ୍ତି ଖବର ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଅନେକ ଜିଲ୍ଲାରେ 10 ଡିଗ୍ରୀ ଉପରେ ରହିଛି ରାତ୍ର ତାପମାତ୍ରା। ତେବେ ଆଜି ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟତ ବାଧାପ୍ରାପ୍ତ ହୋଇଥିଲା। ଅନେକ ରାଜ୍ୟରେ ରାତ୍ର ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିବା ବେଳେ ଦିନର ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତେବେ ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେମିଲିଗୁଡ଼ା ବ୍ୟତୀତ ରାଜ୍ୟର ସମସ୍ତ ସ୍ଥାନରେ ରାତ୍ର ତାପମାତ୍ରା 10 ଡିଗ୍ରୀ ଉପରେ ରହିଥିବା ବେଳେ ଦିନର ତାପମାତ୍ରା ମଧ୍ୟ 11 ସ୍ଥାନରେ 33 ଡିଗ୍ରୀ କିମ୍ବା ତା ଉପରେ ରହିଛି। ଭବାନୀପାଟଣା ଓ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ 19.9 ଏବଂ କଟକ 19.5 ଡିଗ୍ରୀ ରେକର୍ଡ ହୋଇଛି। ପାରଳାଖେମୁଣ୍ଡି ଓ ମାଲକାନଗିରିରେ ଦିନର ତାପମାତ୍ରା 34 ଡିଗ୍ରୀ ଲେଖାଏଁ, ଭୁବନେଶ୍ୱରରେ 33 ଡିଗ୍ରୀ ଏବଂ କଟକରେ 32.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟତରେ ବାଧା ଉପୁଜୁଛି। ତେବେ ଆଜି ଉତ୍ତର ଓଡ଼ିଶା, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧରେ ହାଲୁକା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏପରି ପାଗ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।